ଥରୁଟିଏ ଚିନ୍ତା କଲା ଭଳି କଥାଟିଏ। ଥରୁଟିଏ ଚିନ୍ତା କର ତ, ଚିନ୍ତା କଲା ଭଳି କଥାଟି ମୁଁ ଆପଣଙ୍କୁ କହିବି। ଯଦି ଆମେ ମଦ ପିଇ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଏବଂ ଚର୍ଚ୍ଚ ଯାଉନା, ଯଦି ଆମେ ମଦ ପିଇ ମନ୍ଦିର, ମସଜିଦ୍, ଗୁରୁଦ୍ୱାର ଆଉ ଚର୍ଚ୍ଚ ଯାଉନା, ତେବେ ଘରକୁ କେମିତି ଯାଉଛି? ଯେଉଁଠି ଆପଣଙ୍କୁ ଜନ୍ମ ଦେଇଥିବା ବାପା, ଜନ୍ମ ଦେଇଥିବା ମା ରହୁଛନ୍ତି, ଆଉ ଭଲ ପାଉଥିବା ଭଉଣୀ ରହନ୍ତି, ସମ୍ମାନ ଦେଉଥିବା ପତ୍ନୀ ରହନ୍ତି, ସାଥିରେ ରହୁଥିବା ଭାଇ ରହନ୍ତି, ଆଉ ସାହାରା ଦେଉଥିବା ବାପା ମଧ୍ୟ ରହନ୍ତି। ଘର ବି ତ ଗୋଟିଏ ସାମାନ୍ୟ ନୁହେଁ ନା, ଇଏ ବି ତ ଗୋଟିଏ ମନ୍ଦିର ସମାନ। ମୁଁ ମଦ୍ୟପାନ କରୁଥିବା ସାଙ୍ଗମାନଙ୍କୁ କହିବା ପାଇଁ ଚାହେଁ, ପ୍ଲିଜ୍ ନିଜ ବାପା ମାଆଙ୍କୁ ଅନ୍ତତଃ ଥରୁଟିଏ ମାନିବେ। ଯଦି ଆମେ ଦୁନିଆରେ କହିବା ବା ମା ବାପା ଠାରୁ ଭଗବାନ କିଛି ନାହିଁ, ତାଙ୍କ ତୁଳନାରେ କିଛି ହିଁ ମୂଲ୍ୟ ନାହିଁ। ଭଗବାନ ଆମକୁ ସୃଷ୍ଟି କରିଥିଲେ, କିନ୍ତୁ ଜନ୍ମ ବାପା ମା ଦେଇଛନ୍ତି। ତାଙ୍କୁ ସବୁବେଳେ ସମ୍ମାନ କରନ୍ତୁ। ମୋ ତରଫରୁ ଆପଣଙ୍କୁ ନମସ୍କାର। ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।